କୁନି ପ୍ରତିଭା ଦିବ୍ୟାଂଶିରଣା ମାତ୍ର 2 ବର୍ଷ 3 ମାସ ବୟସରେ କୁନି ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। କଟକ ଜିଲ୍ଲା ନରସିଂହପୁର ମାଟି ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। କମଳାଡିହି ଗ୍ରାମର ଏହି ବିସ୍ମୟ ବାଳିକା ହେଉଛନ୍ତି ସୁନିତା ରଣା ଓ ପିତା ସତ୍ୟଜିତ ନାଗେଶ୍ୱର ରଣାଙ୍କର ପ୍ରଥମ ସନ୍ତାନ। ଦିବ୍ୟାଂଶୀ 18 ପ୍ରକାର ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ 2024ରେ ସ୍ଥାନ ପାଇଛନ୍ତି। ବାପା ନାଗେଶ୍ୱର ଜନସେବା କେନ୍ଦ୍ର କରିଥିବା ବେଳେ ମା ଗୃହିଣୀ ଅଟନ୍ତି। ଦିବ୍ୟାଂଶୀ 1 ବର୍ଷ ବୟସରେ କଥା କହିବା ପରଠାରୁ ହିଁ ପ୍ରତିଭାକୁ ଚିହ୍ନି ପାରିଥିଲେ ମା ସୁନିତା। ଦେଶର ନାମଠୁ ଆରମ୍ଭ କରିକି ରାଜ୍ୟର ନାମ 10 କୁଇଜ୍ ଆଉ ନ୍ୟାସନାଲ୍ ସିମ୍ବଲ 8 ଫେଷ୍ଟିଭାଲ 12 ପଶୁପକ୍ଷୀ 34 ପନିପରିବା 27 2 କ 3 କ ପଣିକିଆ 12 ମାସ 6 ଋତୁ ସପ୍ତାହ 7 ଦିନ ସେସବୁ କହିକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ତ ଛୋଟ ପିଲା, ତା'ର ମାନେ କଥାଟା କ୍ଲିଅର୍ ଆସିନି, କିନ୍ତୁ ପ୍ରାୟ ଏବେ ସବୁ କ୍ଷେତ୍ରରେ ସେ ମାନେ ପାରଦର୍ଶିତା ଦେଖିଲାଣି। ତା'ର ପାରଦର୍ଶିତା ଶ୍ରେୟ ଆକ୍ଚୁଆଲି କହିବାକୁ ଗଲେ ତା ମା ଏବଂ ତା ଜେଜେବାପା। ଜେଜେମା ପ୍ରମିଳା ରଣାଙ୍କ ଠାରୁ ବିଭିନ୍ନ କଥା ଶିଖୁଥିବା ବେଳେ ଜେଜେବାପା ବୈଦ୍ୟନାଥ ରଣାଙ୍କ ଠାରୁ ବିଭିନ୍ନ ଶ୍ଳୋକ ଶିଖୁଛନ୍ତି ଦିବ୍ୟାଂଶୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପରେ ପରିବାର ଲୋକେ ଖୁସି ହେବା ସହ ସାଇ ପଡ଼ିଶା ସାଙ୍ଗସାଥି ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। 10 ମାସ 1 ବର୍ଷ ହେଲା ବେଳକୁ ସେ ତା'ର କିଛି ଜ୍ଞାନ ଆସିଗଲାଣି। ତା ଭିତରେ ତା ମା ବାପା ଏସବୁମାନଙ୍କର ସାହାଯ୍ୟ ସହାନୁଭୂତି, ଗାୟତ୍ରୀ ମନ୍ତ୍ର କହିବା ପଢ଼ିବା, ଇଏ ବି ବହୁତ ଆନନ୍ଦଦାୟକ ଦିଏ। ଭାରତ ମାତା କି ଜୟ କରିବ, ବନ୍ଦେ ମାତରମ୍ ସବୁ ପ୍ରକାର ସଂସ୍ଥା କରିବ। ଅତି କମ୍ ବୟସରୁ ତା ପାଖରେ ଯେତିକି ସ୍ମରଣ ଶକ୍ତି ରହିଛି ତାକୁ ବିକଶିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି ସେଥିରେ କିଏ ମା ଏବଂ ବାପାଙ୍କର ନିଶ୍ଚିତ ଭାବରେ ଗୋଟେ ପରିଶ୍ରମ ଅଛି। ସେ ପରିଶ୍ରମକୁ ନେଇ ଆଜି ଝିଅ ତା ପ୍ରତିଭା ଦେଖାଇ ପାରିଛି, ତେଣୁ ଆମେମାନେ ବହୁତ ଖୁସି ଅଛୁ। ଦିବ୍ୟାଂଶୀଙ୍କ ଏପରି ପ୍ରତିଭା ଅନ୍ୟ ଶିଶୁଙ୍କୁ ପ୍ରେରଣା ଯୋଗାଇଛି। ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳିଲେ ଦିବ୍ୟାଂଶୀ ଆହୁରି କିଛି କରିପାରିବେ ବୋଲି ପରିବାର ଲୋକେ ଆଶା ବାନ୍ଧିଛନ୍ତି। ନରସିଂହପୁର କମଳାଡିହି ଗ୍ରାମରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।